ଶୋଇ ରହିଲେ କିଛି ହବନି। କଥାରେ ଅଛି ବା ସୁପ୍ତ ସିଂହ ମୁଖେ ନପସେ ଆହାର ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ତେଣୁକରି ମୁଁ କାଇଁ ଶୋଇ ରହିବି, ମୁଁ କାର୍ଯ୍ୟରତ ହେବି ନା ଆଉ କିଛି, ନହେଲେ ମୁଁ ମୋ ପ୍ରତିଭା ପ୍ରଦର୍ଶନ କରିବି। ହଁ ଏ ଲୋକ ଗୁଡା ଯାଉନୁ ଆସୁ ଖାଲି କପି କରୁଛନ୍ତି, କପି ଗୁଡା କଣ କରିବ, ନିଜେ ନିଜର ସୃଜନଶୀଳତା ଦେବା ପ୍ରଦର୍ଶନ କରୁନ, ତାକୁ କପି କର ତାକୁ କପି କର କାହିଁକି। ମୁଁ କାଲି ଗୋଟେ ଗୀତ ଲେଖିଛି, ଆଜି ସକାଳେ ତାକୁ ସ୍ୱର ଦେଇଛି, ଏଇନା ଗାଉଛି, ଶୁଣ କେମିତି ଲାଗୁଛି କହିବ ହେଲା। ମୁଁ କାହୁ କପି କରେନି, ନିଜେ ନିଜ ଗାଏ। ଯେବେ କିଛି କଥା ବିଗିଡି ଯିବ, ଯେବେ କିଛି ମୁସ୍କିଲ ପରିସ୍ଥିତି ଉପୁଜିବ, ତମେ ଦବା ସାଥ ମୋର ସଜନା। ମୋର ଏତେ ସର୍ବଗୁଣ ସମ୍ପନ୍ନ, ମୁଁ ସବୁ ଇଣ୍ଡଷ୍ଟ୍ରିରେ ହିଟ୍ ହେବାକୁ ଚେଷ୍ଟା କରେ, କେବଳ ହଲିଉଡ୍ କାହିଁକି, ଯେମିତି ହଲିଉଡ୍ରେ ଏଇ ଗୀତଟା ମୁଁ ଲେଖିଛି ନୁହଁ, ମୁଁ ସେମିତି ବଲିଉଡ୍ ପାଇଁ ବି ପ୍ଲାନ୍ କରିଛି। ଗୋଟେ ଗୀତ ଲେଖିଛି, ସ୍ୱର ଦେଇଛି, ଗାଉଛି,